ଓଡ଼ିଶାର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ବିକାଶ ପାଇଁ ଆମ ସରକାର ଏକ ଯୁଗାନ୍ତକାରୀ ପଦକ୍ଷେପମାନ ନେଉଛନ୍ତି। ଆଜି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଦ୍ୱିତୀୟ ପର୍ଯ୍ୟାୟର ଆଜି ଭିତ୍ତିପ୍ରସ୍ତର ସ୍ଥାପନା କରାଗଲା। ପ୍ରଥମ ପର୍ଯ୍ୟାୟରେ ଆମେ 118ଟି ବିଦ୍ୟାଳୟକୁ ନେଇଥିଲୁ, ଦ୍ୱିତୀୟ ପର୍ଯ୍ୟାୟରେ 204ଟି ସ୍କୁଲର ନିଆଯାଇଛି। ସରକାରଙ୍କର ଯୋଜନା ଏବଂ ଲକ୍ଷ୍ୟ ହେଉଛି ଯେ ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରାଯିବ ଏବଂ ସେଥିପାଇଁ 5 ଏକର ଜାଗାରେ ହେବ ଏବଂ 5 କୋଟିରୁ 7 କୋଟି ଟଙ୍କା ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ବିଦ୍ୟାଳୟରେ ଭିତ୍ତିଭୂମି ସହିତ ଆଧୁନିକ ଶିକ୍ଷା ବ୍ୟବସ୍ଥା ସହିତ ଯୋଡ଼ିକରି ଏ ବିଦ୍ୟାଳୟ ଗୁଡ଼ିକ ଯେଉଁ ଅତୀତର ପଞ୍ଚସଖା ଯେଭଳି ଭାବରେ ବକୁଳ ବନରେ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ଗୁରୁକୁଳର ଏକ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ତାକୁ ଆଧାର କରି ଏ ବିଦ୍ୟାଳୟ ଗୁଡ଼ିକ ହେବ। ଆଉ ସେଥିପାଇଁ ଏ ସରକାରଙ୍କର ଯୋଜନା ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ ଶିକ୍ଷା କ୍ଷେତ୍ରରେ ଓଡ଼ିଶାରେ ବୈପ୍ଳବିକ ପରିବର୍ତ୍ତନ ଆଣିବ। ଆମ ପିଲାମାନେ ସରକାରୀ ବିଦ୍ୟାଳୟରେ ଉଚ୍ଚ କୋଟିର ଏବଂ ସେଥିରେ ସ୍ମାର୍ଟ ଡିଜିଟାଲ ମାଧ୍ୟମରେ ସେମାନେ ନିଶ୍ଚିତ ଭାବରେ ଶିକ୍ଷାରେ ତାଙ୍କର ପାରଙ୍ଗମତା ଦେଖାଇବା ସହିତ ଉଚ୍ଚ ଶିକ୍ଷା ପାଇବାରେ ସେମାନେ ନିଶ୍ଚିତ ଭାବରେ ସଫଳ ହୋଇପାରିବେ।